ଆମେ ଯେତେବେଳେ ଲଣ୍ଡନରୁ ବାହାରି ନ୍ୟୁୟର୍କ ଯିବା, ବାହାରିବା 2 ଘଣ୍ଟା ପୂର୍ବରୁ ପହଞ୍ଚି ଯାଇପାରିବା। ଯଦି ସନ୍ଧ୍ୟା 5ଟା ବେଳେ ବାହାରିବା, ଖରାବେଳ 3ଟା ବେଳକୁ ପହଞ୍ଚି ଯାଇପାରିବା। ଏହା ଶୁଣିକି ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଉଥିବେ ନା? Due to difference in geological location, standard time will be different at different location. ଅଷ୍ଟ୍ରେଲିଆରେ ଯେତେ ଲୋକ ଅଛନ୍ତି, ସେମାନଙ୍କ ଠାରୁ ଦୁଇ ଗୁଣରୁ ଅଧିକ କଙ୍ଗାରୁ ସେଠାରେ ଅଛନ୍ତି। ଯେମିତି 1 minute is equal 60 second, ଠିକ୍ ସେମିତି 1 second is equal 100 jiffy. ଯାହାକୁ ଯେଉଁ ଫ୍ୟାକ୍ଟ ଭଲ ଲାଗିଲା, ତାହା କମେଣ୍ଟରେ ମେନସନ୍ କରନ୍ତୁ। ମାର୍କ ଜୁକବର୍ଗ, ଯିଏକି ଫେସବୁକ୍ର ଫାଉଣ୍ଡର, ତାଙ୍କୁ କଲର୍ ବ୍ଲାଇଣ୍ଡନେସ୍ ନାମକ ଏକ ବେମାର ଅଛି, ଯାହାଦ୍ୱାରା କି ସେ ନାଲି ଏବଂ ସବୁଜ ରଙ୍ଗକୁ ଜାଣିପାରନ୍ତି ନାହିଁ। ସେଥିପାଇଁ ବୋଧେ ଫେସବୁକ୍ ନୀଳ ରଙ୍ଗରେ ଅଛି। ଏହି ପୃଥିବୀରେ ଲୋକମାନେ ବିଭିନ୍ନ ହିଂସ୍ର ଜନ୍ତୁ ହାବୁଡ଼ରେ ପଡ଼ି ମୃତ୍ୟୁବରଣ କରନ୍ତି, କିନ୍ତୁ ସବୁଠାରୁ ଅଧିକ ଲୋକ ମଶା କାମୁଡ଼ିବା ଯୋଗୁଁ ମୃତ୍ୟୁବରଣ କରନ୍ତି, ବର୍ଷକୁ ପ୍ରାୟ 10 ଲକ୍ଷରୁ ଅଧିକ। "Everything a Man Know About Women" ନାମକ ଏକ 128 ପୃଷ୍ଠା ବିଶିଷ୍ଟ ବହି ଅଛି, ଯାହାକି ଏବେ 25th edition ଚାଲୁ ରହିଛି। ସେହି ବହିର ସବୁ ପେଜ୍ ପୁରା ବ୍ଲାଙ୍କ ବା ଖାଲି ଅଟେ। 2014 ମସିହାରେ ଫ୍ରାନ୍ସ ଦେଶର ଗଭର୍ଣ୍ଣମେଣ୍ଟ ଏଫଏନସିଏଫ୍ ନାମକ ଏକ କମ୍ପାନୀ ସହିତ 341ଟି ଟ୍ରେନ୍ ତିଆରି କରିବା ପାଇଁ ଏଗ୍ରିମେଣ୍ଟ କଲେ। ହେଲେ ସେ contract value 17.5 millions dollars ଅଟେ। 2 ବର୍ଷ ପରେ ଯେତେବେଳେ ଟ୍ରେନ୍ ଗୁଡ଼ିକୁ ଡେଲିଭରି କରାଗଲା, ସେତେବେଳେ ରେଲୱେ ଡିପାର୍ଟମେଣ୍ଟ ସେଇ ଟ୍ରେନ୍ ଗୁଡ଼ିକ କାମକୁ ଆସିବେନି ବୋଲି କହିଲେ, କାହିଁକି ନା ସେ ଟ୍ରେନ୍ ଗୁଡ଼ିକ ପ୍ଲାଟଫର୍ମ ଠାରୁ 20 cm ଅଧିକ ଓସାର। ହେଲେ ଫ୍ରାନ୍ସ ଗଭର୍ଣ୍ଣମେଣ୍ଟ ତାଙ୍କ ଦେଶରେ ଥିବା ପ୍ରାୟ 1300ଟି ପ୍ଲାଟଫର୍ମସକୁ ଭାଙ୍ଗିକି ଆହୁରି ନୂଆରେ ତିଆରି କଲେ। ଏବେ ସେ ଟ୍ରେନ୍ ଗୁଡ଼ିକ ଆରାମରେ ଚାଲିଛି। ଏଠି ସବୁଠାରୁ ଇଣ୍ଟରେଷ୍ଟିଂ ବିଷୟ କ'ଣ ମାନେ, ସେମାନେ ଯେଉଁ ପ୍ଲାଟଫର୍ମ ଗୁଡ଼ିକୁ ଭାଙ୍ଗିକି କଲେ, ତାକୁ ହୋଇଥିବା ପ୍ରାୟ ଖର୍ଚ୍ଚ 15 ବିଲିୟନ୍ସ ଡଲାର୍ସ ଅଟେ। ମେକ୍ସିକୋରେ ଟିଲ୍ଟେପେକ୍ ନାମକ ଏକ ଗ୍ରାମ ଅଛି। ସେଠାରେ ବାସ କରୁଥିବା ପ୍ରତ୍ୟେକ ଲୋକ, ପଶୁପକ୍ଷୀ ଗୁଡ଼ାକ ସବୁ ଅନ୍ଧ ଅଟନ୍ତି। ସେଠାରେ ଯେଉଁ ପିଲା ଜନ୍ମ ହୁଏ, ପ୍ରଥମେ ତାହାର ଆଖି ଠିକ୍ ଥାଏ, କିନ୍ତୁ ଧୀରେ ଧୀରେ ଦୃଷ୍ଟିହୀନ ହେଇଯାଏ। ସେ ଗ୍ରାମରେ ଗୋଟିଏ ଗଛ ଅଛି। ସେ ଗଛକୁ ଯିଏ ଦେଖିବ, ସିଏ ଅନ୍ଧ ହେଇଯିବ ବୋଲି ସେମାନେ ବିଶ୍ୱାସ କରନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କ ଗବେଷଣାରୁ ଜଣାପଡ଼ିଛି ଯେ ସେଠାରେ ଥିବା ଏକ ପ୍ରକାରର ବିଷାକ୍ତ ପୋକ କାମୁଡ଼ିବା ଯୋଗୁଁ ସେମାନେ ଅନ୍ଧ ହୋଇଯାଆନ୍ତି। ପିମ୍ପୁଡ଼ି ଦିନକୁ ପ୍ରାୟ 16 ମିନିଟ୍ ରେଷ୍ଟ ନିଏ। ସୋ ଗ୍ରେଟ୍ ନା? କଷ୍ଟମରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ବିଜନେସମ୍ୟାନ୍ ମାନେ ବିଚିତ୍ର ବିଚିତ୍ର ଷ୍ଟ୍ରାଟେଜି ଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରନ୍ତି। ଥରେ ରୁଷିଆର ଗୋଟିଏ ପେଟ୍ରୋଲ ପମ୍ପସରେ ମାଲିକ ଫ୍ରି ଅଫର୍ ଘୋଷଣା କଲା। ଯିଏ ବିକିନି ପିନ୍ଧି ଆସିବ, ତାକୁ ଫ୍ରିରେ ପେଟ୍ରୋଲ ଦିଆଯିବ। କିନ୍ତୁ ସେ ପୁଅ ନା ଝିଅ ଭଲରେ ମେନସନ୍ କରିବା ଭୁଲିଗଲା। ସେଠାକାର ପୁଅମାନେ ଷ୍ଟାଇଲିଶ ଷ୍ଟାଇଲିଶ ବିକିନି ପିନ୍ଧି ଆସି ଫ୍ରି ପେଟ୍ରୋଲ ନେବା ଆରମ୍ଭ କଲେ। ଦିନ ଭିତରେ ପେଟ୍ରୋଲ ପମ୍ପର ମାଲିକ ଭିକାରୀ ଭଳି ହୋଇଗଲା। ଏମିତିର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ିକ ଜାଣିବା ପାଇଁ ଆମ ଓଡ଼ିଆ ଫ୍ୟାକ୍ଟସ୍ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।